ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ରାଇଟ୍ ରାଇଟ୍ ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ରାଇଟ୍ ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡି ଆଣ୍ଠୁ ମାଡିକି। ଏଭଳି ମଣିଷଙ୍କୁ ବିଧାତା କେମିତି କେଜାଣି ସହୁଛି, ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ, ଗାଳି ଦବନି ମୁଁ ରହୁଛି। ଖୁବ ଚମତ୍କାର, ଖୁବ ସୁନ୍ଦର। ଏ ଲେଖା ଆପଣ ଲେଖିଛନ୍ତି? ନାଇଁ, ଏ ଲେଖା ଆମରି ମାନେ ସିଂହ ବାହିନୀରେ ଜଣେ ହାସ୍ୟ ଅଭିନେତା ଜଗନ ଭାଇ ନାମରେ ତାଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କର ଲେଖା।